ଆଜି ଆମେ ଓଡ଼ିଶାର ଗୋଟେ ବହୁତ କହିଲେ ଏକ ଅଜବ ଚିତ୍ର ଦେଖିବାକୁ ଯାଉଛୁ ଯେଉଁଠି ଦୁଇଟା ଦୁନିଆ ମାନେ ଏକା ସାଙ୍ଗରେ ଚାଲିଛି। ଗୋଟେ ପଟେ ଭୁବନେଶ୍ୱରରେ ବଡ଼ ବଡ଼ ସମ୍ମିଳନୀ, ଶିଳ୍ପ ବିପ୍ଳବର ସ୍ୱପ୍ନ, ଆଉ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର କଥା। ଏକଦମ। ଆଉ ଠିକ୍ ସେଇ ସମୟରେ ରାଜ୍ୟର ଅନ୍ୟ କେଉଁଠି ଚାଷୀଟିଏ ନିଜ ଫସଲ ବିକି ନ ପାରି ରାସ୍ତାରେ ବସିଛି। ଆଉ ଏଇ ଦୁଇଟି ଚିତ୍ରକୁ ଯୋଡ଼ିଲେ ଯାଇ ଆମେ ଓଡ଼ିଶାର ପ୍ରକୃତ କାହାଣୀଟା ବୁଝିପାରିବା। ହଁ, ଆଉ ଏଥିପାଇଁ ଆମେ ମୁଖ୍ୟତଃ ଚାରୋଟି ବିଷୟ ଉପରେ ଫୋକସ୍ କରିବା। ପ୍ରଥମେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଦ୍ୱିତୀୟରେ କେନ୍ଦ୍ରୀୟ ବଜେଟ୍ 2026-27 ଆଉ ତାର ଠିକ୍ ବିପରୀତ ଦିଗରେ ଚାଷୀଙ୍କ ଅସନ୍ତୋଷ। ହଁ, ଆଉ ଏସବୁ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ମଧ୍ୟ ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା ସେଇ ବଡ଼ ସ୍ୱପ୍ନରୁ, ମେକ୍ ଇନ୍ ଓଡ଼ିଶା 2025। ପ୍ରଧାନମନ୍ତ୍ରୀ ନିଜେ ଏହାର ଉଦ୍ଘାଟନ କଲେ। ଆଉ ସଂଖ୍ୟାଗୁଡ଼ିକ ବାପ୍ରେ, 5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ। ହଁ, 5 ଲକ୍ଷ କୋଟି। ଏଟା ତ ଆମ ରାଜ୍ୟ ବଜେଟ୍ର ମାନେ 2 ଗୁଣରୁ ବି ବେଶୀ। ହଁ, ଆଉ ତା ସାଙ୍ଗକୁ 3.5 ଲକ୍ଷ ନିଯୁକ୍ତିର କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ କ'ଣ ବାସ୍ତବରେ ସମ୍ଭବ? ଦେଖନ୍ତୁ, ଲକ୍ଷ୍ୟ ସବୁବେଳେ ବଡ଼ ରଖାଯାଏ, କିନ୍ତୁ ଏହା କେବଳ ଏକ ସଂଖ୍ୟା ନୁହେଁ। ଏହା ପଛରେ ଗୋଟେ ସୁଚିନ୍ତିତ ରଣନୀତି ବି ଅଛି। ଆଚ୍ଛା। ସରକାର କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ଧ୍ୟାନ ଦେଉଛନ୍ତି, ଯେମିତିକି ଆଇଟି, ଗ୍ରୀନ୍ ଏନର୍ଜି, ଗୟନ ଶିଳ୍ପ, କେମିକାଲ୍ସ। ଆଉ ଖାଦ୍ୟ ପ୍ରକ୍ରିୟାକରଣ? ଏକଦମ। ଆଉ ଏହାର ଗମ୍ଭୀରତା ଏଇଥିରୁ ଜଣାପଡ଼ୁଛି ଯେ ଏହି ସମ୍ମିଳନୀରେ 12ଟି ଦେଶରୁ ପ୍ରାୟ 7,000 ନିବେଶକ ଆସିଥିଲେ। ବାଃ, ଏଇଟା ଗୋଟେ ବଡ଼ ସଂକେତ। ହଁ, ଯେ ଓଡ଼ିଶାକୁ ଏବେ ବିଶ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶସ୍ଥଳୀ ଭାବେ ଦେଖୁଛି। କିନ୍ତୁ ଏତେ ବଡ଼ ପୁଞ୍ଜିନିବେଶ ପାଇଁ ମାନେ ଭିତ୍ତିଭୂମି ବି ତ ଦରକାର, ନୁହେଁ କି? ହଁ, ଏକଦମ। ରାସ୍ତା, ବନ୍ଦର, ବିଜୁଳି, ଏସବୁ? ହଁ, ଏସବୁ ବିନା ତ ଶିଳ୍ପ ଆଗକୁ ବଢ଼ିବନି। ଆଉ ମୋତେ ଲାଗୁଛି ଏଇଠି ବୋଧହୁଏ ସେ କେନ୍ଦ୍ରୀୟ ବଜେଟ୍ 2026-27ର ଭୂମିକା ଆସୁଛି। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀମାନେ ବେଶ ଉତ୍ସାହିତ। ଠିକ୍ କହିଲେ। ସେମାନେ ଏହି ବଜେଟ୍କୁ ଓଡ଼ିଶାର ବିକାଶର ଗୋଟେ ଇଞ୍ଜିନ୍ ଭାବେ ଦେଖୁଛନ୍ତି। ଆଉ କିଛି ବଡ଼ ଘୋଷଣା ବି ହୋଇଛି। ଯେମିତିକି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରେୟାର ଆର୍ଥ କରିଡର। ରେୟାର ଆର୍ଥ, ଏ ଶବ୍ଦଟା ଶୁଣିଲେ ଟିକେ ଜଟିଳ ଲାଗୁଛି। ସରଳ ଭାଷାରେ ଏହା କ'ଣ? ଭଲ ପ୍ରଶ୍ନଟିଏ ପଚାରିଲେ। ଦେଖନ୍ତୁ, ସରଳ ଭାଷାରେ କହିଲେ ଏଗୁଡ଼ିକ ହେଉଛି ସେଇ ଯାଦୁକରୀ ଜିନିଷ, ଆଚ୍ଛା, ଯାହା ଆମ ସ୍ମାର୍ଟଫୋନ୍ର ଚିପ୍, ଇଲେକ୍ଟ୍ରିକ୍ କାର୍ର ବ୍ୟାଟେରୀ, ଏପରିକି ପ୍ରତିରକ୍ଷା ଉପକରଣ ପାଇଁ ବି ଦରକାର। ଓହୋ। ଆଉ ଏବେ ଏହା ଉପରେ ଚୀନର ଏକଛାଟିଆ ଆଧିପତ୍ୟ ଅଛି। ତେଣୁ ଯାହା ପାଖରେ ଏହି ରେୟାର ଆର୍ଥ ଅଛି, ସେ ହିଁ ଭବିଷ୍ୟତରେ ଟେକ୍ନୋଲୋଜିକୁ ନିୟନ୍ତ୍ରଣ କରିବ। ଆଉ ଓଡ଼ିଶାରେ ଏହାର ଭଣ୍ଡାର ଅଛି? ହଁ, ତେଣୁ ଏହି କରିଡର ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର କରିପାରିବ। ବାଃ, ଏହା ତ ବହୁତ ବଡ଼ କଥା, ବହୁତ ବଡ଼ ସମ୍ଭାବନା। ଆଉ କ'ଣ ଅଛି ବଜେଟ୍ରେ? ମୁଁ ଜଳପଥ ବିଷୟରେ କିଛି ଶୁଣୁଥିଲି। ହଁ, ତାହା ବି ଏକ ବଡ଼ ପଦକ୍ଷେପ। ଦେଶରେ 20ଟି ନୂଆ ଜାତୀୟ ଜଳପଥ କାର୍ଯ୍ୟକ୍ଷମ କରିବାକୁ ଯୋଜନା ଅଛି। ଆଚ୍ଛା। ଆଉ ଖୁସିର କଥା ହେଉଛି, ଏହାର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଜାତୀୟ ଜଳପଥ 5କୁ ସାମିଲ କରାଯାଇଛି। ଆଚ୍ଛା, ଆମ ଜଳପଥ 5, ଯାହା ତାଳଚେରରୁ ବନ୍ଦର ପର୍ଯ୍ୟନ୍ତ। ହଁ, ଏହା ତାଳଚେର ଓ ଅନୁଗୁଳ ଭଳି ଖଣିଜ ଅଞ୍ଚଳକୁ ସିଧାସଳଖ ପାରାଦୀପ ଓ ଧାମରା ବନ୍ଦର ସହିତ ନଦୀପଥରେ ଯୋଡ଼ିବ। ତାମାନେ ଟ୍ରକ୍ ଆଉ ଟ୍ରେନ୍ ଉପରୁ? ହଁ, ଚାପ କମିବ, ଆଉ କୋଇଲା ଭଳି ଜିନିଷ ପରିବହନ କରିବାର ଖର୍ଚ୍ଚ ବି ବହୁତ କମିଯିବ। ଏହାଦ୍ୱାରା ଆମ ଖଣିଜ ସମ୍ପଦ ଆହୁରି ପ୍ରତିଯୋଗିତାମୂଳକ ହୋଇପାରିବ। ନିଶ୍ଚିତ ଭାବରେ। ଏହା ସହିତ ପୂର୍ବ ଉପକୂଳର ବିକାଶ ପାଇଁ ପୂର୍ବୋଦୟ ଯୋଜନା ଆଉ କଇଁଛ ଟ୍ରେଲ୍ସ ଭଳି ପରିବେଶ ପର୍ଯ୍ୟଟନ ଯୋଜନା ବି ଅଛି। ତେବେ କାଗଜପତ୍ରର ତ ଏସବୁ ବହୁତ ଭଲ ଶୁଭୁଛି। ଏକ ବିକଶିତ ଓଡ଼ିଶାରୁ ଚିତ୍ର ଦେଖାଯାଉଛି। କିନ୍ତୁ ରାଜନୀତିରେ ସମସ୍ତେ ତ ଗୋଟେ କଥାରେ ରାଜି ହୁଅନ୍ତିନି। ନା, ବିଲକୁଲ ନୁହେଁ। ବିରୋଧୀ ଦଳ କ'ଣ କହୁଛି? ଏଇଠି ହିଁ ତ କାହାଣୀର ଦ୍ୱିତୀୟ ଦିଗ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବଜେଟ୍କୁ ନେଇ ଗଭୀର ନିରାଶା ବ୍ୟକ୍ତ କରିଛନ୍ତି। ତାଙ୍କର ମୁଖ୍ୟ ଅଭିଯୋଗ କ'ଣ? ତାଙ୍କ କହିବା କଥା ହେଲା, ଓଡ଼ିଶାକୁ ଅବହେଳା କରାଯାଇଛି। କେନ୍ଦ୍ର ସରକାର ଓଡ଼ିଶାରୁ କୋଇଲା, ଲୁହାପଥର ନେଇଯାଉଛନ୍ତି, କିନ୍ତୁ ତା ବଦଳରେ ରାଜ୍ୟକୁ କିଛି ଦେଉନାହାନ୍ତି। ଏମିତି ଅଭିଯୋଗ ତ ସାଧାରଣତଃ ରାଜନୈତିକ ହୋଇଥାଏ। ସେ କିଛି ନିର୍ଦ୍ଦିଷ୍ଟ ଉଦାହରଣ ଦେଇଛନ୍ତି କି? ହଁ, 2ଟି ବଡ଼ ଉଦାହରଣ ଦେଇଛନ୍ତି। ପ୍ରଥମତଃ, ଦେଶ ପାଇଁ 7ଟି ହାଇସ୍ପିଡ୍ ରେଳ କରିଡରର ପ୍ରସ୍ତାବ ଅଛି। ଆଚ୍ଛା। କିନ୍ତୁ ସେଥିରୁ ଓଡ଼ିଶା ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି। ଓହୋ। ଆଉ ଦ୍ୱିତୀୟଟି? ଦ୍ୱିତୀୟରେ,
ରାଜ୍ୟରେ ଲଳିତଗିରି ରତ୍ନଗିରି ଭଳି ବିଶ୍ୱସ୍ତରୀୟ ବୌଦ୍ଧ କୀର୍ତ୍ତିରାଜି ଥାଇ ମଧ୍ୟ ବୌଦ୍ଧ ସର୍କିଟ ବିକାଶ ଯୋଜନାରେ ଓଡ଼ିଶାକୁ ସାମିଲ କରାଯାଇନି। ଆଚ୍ଛା, ଏହାକୁ ସେ ଏକ ବଡ଼ ପ୍ରତାରଣା ବୋଲି କହିଛନ୍ତି। ହଁ, ବୁଝିଲେ। ତେବେ ଏହି ରାଜନୈତିକ ବୟାନବାଜି ଭିତରେ ଆମେ ଯେଉଁ ଚାଷୀଙ୍କ କଥା ଆରମ୍ଭରୁ କହୁଥିଲୁ ସେମାନଙ୍କର ସମସ୍ୟା କେଉଁଠି ଦେଖୁଛି? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ନେତାମାନେ ହାଇସ୍ପିଡ୍ ଟ୍ରେନ୍ ଆଉ ଶିଳ୍ପ କରିଡରକୁ ନେଇ ବିତର୍କ କରୁଛନ୍ତି, ହଁ, ଠିକ୍ ସେହି ସମୟରେ ରାଜ୍ୟର କୃଷି କ୍ଷେତ୍ରରେ ଏକ ବଡ଼ ସଙ୍କଟ। ଆଉ ଏଇଟା ହିଁ ତ ସବୁଠୁ ବଡ଼ ବିଡ଼ମ୍ବନା ନୁହେଁ କି? କେମିତି? ଦେଖନ୍ତୁ, ଜାନୁଆରୀ 28 ତାରିଖ ଯେଉଁଦିନ ମେକ୍ ଇନ୍ ଓଡ଼ିଶାର ଉଦ୍ଘାଟନ ହେଲା, ଠିକ୍ ସେଇଦିନ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା। ଆଚ୍ଛା, ଗୋଟିଏ ଦିନରେ ଏ ଦୁଇଟି ଘଟଣା। ହଁ ତେବେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ହଁ କ'ଣ ଥିଲା? ଦେଖନ୍ତୁ, କାରଣ ତ ଅନେକ ଅଛି, ଯେମିତିକି ସ୍ମାର୍ଟ ମିଟର, PUCC ପାଇଁ ଜରିମାନା, କିନ୍ତୁ ସବୁଠୁ ଗମ୍ଭୀର ଆଉ ମୂଳ ସମସ୍ୟା ହେଉଛି ଧାନ ସଂଗ୍ରହ। ଧାନ ସଂଗ୍ରହ ସମସ୍ୟା ତ ପ୍ରତିବର୍ଷ ଶୁଣିବାକୁ ମିଳେ। ଏଥର ଏତେ ଗମ୍ଭୀର କାହିଁକି? କାରଣ ଏହାର ପଛରେ ଥିବା ତଥ୍ୟଟି ପ୍ରକୃତିରେ ଚମକାଇ ଦେବା ଭଳି। କ'ଣ ସେ ତଥ୍ୟ? ଗତ 2 ଦଶନ୍ଧି ଭିତରେ ଓଡ଼ିଶାରେ ଧାନ ଉତ୍ପାଦନ ପ୍ରାୟ 4 ଗୁଣା ବଢ଼ିଛି। 4.61 ମିଲିୟନ ଟନ୍ରୁ ଏବେ 19.7 ମିଲିୟନ ଟନ୍ରେ ପହଞ୍ଚିଛି। ବାପ୍ରେ, 4 ଗୁଣ! ହଁ କିନ୍ତୁ ଉତ୍ପାଦନ ବଢ଼େଇବା ତ ଏଟା ତ ଭଲ କଥା। ହଁ, ଭଲ କଥା ନିଶ୍ଚୟ, କିନ୍ତୁ ସେଇଟା ହିଁ ସମସ୍ୟାର କାରଣ ବି ପାଲଟି ଯାଇଛି। ଏହା କେମିତି? କାରଣ ଆମେ ଉତ୍ପାଦନ ତ ବଢ଼େଇ ଦେଲେ, କିନ୍ତୁ ସେଇ ବଳକା ଫସଲକୁ ସମ୍ଭାଳିବା ପାଇଁ, ତାକୁ କିଣିବା ପାଇଁ ଆଉ ସାଇତି ରଖିବା ପାଇଁ? ହଁ, ଯେଉଁ ଗୋଦାମ, ମଣ୍ଡି ଏବଂ ସଂଗ୍ରହ ବ୍ୟବସ୍ଥା ଦରକାର ତାହା ତିଆରି କରୁନାହିଁ। ତାମାନେ ଚାଷୀ ଫସଲ ତ ଅମଲ କରୁଛି, କିନ୍ତୁ ତାକୁ ବିକିବାକୁ ଜାଗା ନାହିଁ। ଏକଦମ। ଫଳରେ ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ବାହାରେ ବେପାରୀଙ୍କୁ କମ୍ ଦାମରେ ଧାନ ବିକି ଦେଉଛନ୍ତି। ଏହାକୁ ନେଇ ବିରୋଧୀ ଦଳ ବିଜେଡି ବରଗଡ଼ରେ ଗର୍ଜନ ସମାବେଶ ବି କରିଥିଲା। ହଁ, ଆଉ ତଥ୍ୟ କହୁଛି ଯେ ଫେବୃଆରୀ 1 ସୁଦ୍ଧା 19 ଲକ୍ଷରୁ ଅଧିକ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ମାତ୍ର 8 ଲକ୍ଷ ଚାଷୀଙ୍କଠାରୁ ଧାନ କିଣାଯାଇଛି। ମାତ୍ର 8 ଲକ୍ଷ? ତାମାନେ ଏବେ ବି 11 ଲକ୍ଷରୁ ଅଧିକ ଚାଷୀ ଅପେକ୍ଷା କରିଛନ୍ତି। ହଁ, ସ୍ଥିତି ବାସ୍ତବରେ ବହୁତ ଗମ୍ଭୀର। ଏହା ପ୍ରକୃତରେ ଚିନ୍ତାର ବିଷୟ। ତେବେ ଏହି ବଡ଼ ଧରଣର ଟଣାଉଟାରା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ ଚାଲିଛି। ହଁ, ଆଉ ଏହା ଏକ ବହୁତ ଆକର୍ଷଣୀୟ ଘଟଣା। କେମିତି? କାରଣ ଗୋଟିଏ ପଟେ ଶିଳ୍ପ କୃଷିକୁ ନେଇ ଏତେ ବିବାଦ, ଆଉ ଅନ୍ୟପଟେ ଦେଶର ରାଷ୍ଟ୍ରପତି ଯେ ନିଜେ ଓଡ଼ିଶାର ମାଟିରୁ ଆସିଛନ୍ତି, ସେ ରାଜ୍ୟ ଗସ୍ତରେ ଅଛନ୍ତି। ଏହାର ଏକ ସାଙ୍କେତିକ ମହତ୍ତ୍ୱ ଅଛି। ତାଙ୍କର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ। ସେ ବାଲେଶ୍ୱରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଏହାପରେ ସେ ନିଜ ଜନ୍ମମାଟି ରାଇରଙ୍ଗପୁର ଯିବେ, ଯୋଉଠି ସେ ଆଦିବାସୀ ନେତା ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଆଚ୍ଛା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେବୃଆରୀ 6ରେ ସେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବେ। ଶିମିଳିପାଳ? ସେଠାରେ କ'ଣ ଅଛି? ସେଠାରେ ସେ ରହୁଥିବା ଆଦିବାସୀ ମହିଳା ଓ ଯୁବକମାନଙ୍କ ସହ ସିଧାସଳଖ କଥା ହେବେ। ଓହୋ, ଏହା ଏକ ବଡ଼ ବାର୍ତ୍ତା ଦେଉଛି। ଏହା ସରକାରଙ୍କର ଆଦିବାସୀ କଲ୍ୟାଣ ଉପରେ ଥିବା ଫୋକସକୁ ଦର୍ଶାଉଛି। ହଁ, ଏହି ସମୟରେ ରାଜ୍ୟ ସରକାରଙ୍କର କିଛି ସାମାଜିକ ଯୋଜନା ବି ତ ଚର୍ଚ୍ଚାରେ ଅଛି, ଯେମିତିକି ସୁଭଦ୍ରା ଯୋଜନା। ନିଶ୍ଚିତ ଭାବରେ। ଯେତେବେଳେ ବଡ଼ ଅର୍ଥନୈତିକ ପରିବର୍ତ୍ତନ ହୁଏ, ସେତେବେଳେ ସାଧାରଣ ଲୋକଙ୍କୁ ସିଧା ସାହାଯ୍ୟ ଦେବା ଜରୁରୀ ହୋଇପଡ଼େ। ଏଇଠି ସୁଭଦ୍ରା ଯୋଜନାର ଭୂମିକା ଆସୁଛି। ନିକଟରେ 4,57,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ଆଉ ପରବର୍ତ୍ତୀ କିସ୍ତି ମଧ୍ୟ ମାର୍ଚ୍ଚ 8ରେ ଦିଆଯିବ ବୋଲି ଶୁଣାଯାଉଛି। ହଁ, ଆନ୍ତର୍ଜାତିକ ମହିଳା ଦିବସରେ ଏହା ସହିତ 201ଟି ଗରିବ ଯୋଡ଼ାଙ୍କର ସାମୂହିକ ବିବାହ ମଧ୍ୟ କରାଯାଇଛି। ଆଉ ଏକ ଛୋଟ କିନ୍ତୁ ଆକର୍ଷଣୀୟ କଥା ମୋ ନଜରକୁ ଆସିଥିଲା, MBBS ପାଠ୍ୟପୁସ୍ତକକୁ ଓଡ଼ିଆରେ ଅନୁବାଦ କରିବା ପାଇଁ କମିଟି ଗଠନ। ହଁ, ଏହା ଏକ ଭଲ ପଦକ୍ଷେପ। ଗୋଟେ ପଟେ ବିଶ୍ୱସ୍ତରୀୟ ପୁଞ୍ଜି, ଅନ୍ୟପଟେ ନିଜ ଭାଷାକୁ ସୁଦୃଢ଼ କରିବା। ଠିକ୍। ତେବେ ଆଜିର ଏହି ସମସ୍ତ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ବର୍ତ୍ତମାନ ଏକ ଦୋଛକିରେ ଠିଆ ହୋଇଛି। ହଁ, ଗୋଟିଏ ରାସ୍ତା ଯାଉଛି ବିକଶିତ ଓଡ଼ିଶାର ସ୍ୱପ୍ନ ଆଡ଼କୁ, ଏବଂ ଅନ୍ୟ ରାସ୍ତାରେ ଅଛି ବର୍ତ୍ତମାନର ବାସ୍ତବତା, କୃଷି କ୍ଷେତ୍ରର ଗମ୍ଭୀର ସମସ୍ୟା, ଲକ୍ଷ ଲକ୍ଷ ଚାଷୀଙ୍କ ଅସନ୍ତୋଷ। ଆଉ ଏହି ଦୁଇଟି ରାସ୍ତା ଏକା ସାଙ୍ଗରେ ଆମ ସାମ୍ନାରେ ଅଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ଚିନ୍ତା କରିବା ଭଳି ପ୍ରଶ୍ନ ମନକୁ ଆସୁଛି। କ'ଣ ସେ ପ୍ରଶ୍ନ? ଆମେ ଏହି ସବୁ ବିକାଶମୂଳକ ଯୋଜନା ବିଷୟରେ କଥା ହେଉଥିବା ବେଳେ ଠିକ୍ ସେହି ସମୟରେ ରାୟଗଡ଼ା ଓ କଳାହାଣ୍ଡିର ସିଜମାଳିରେ ବକ୍ସାଇଟ୍ ଖଣିକୁ ନେଇ ସ୍ଥାନୀୟ ଆଦିବାସୀମାନେ ଭୀଷଣ ବିରୋଧ କରୁଛନ୍ତି।
ଏ ଖବର ମୁଁ ବି ଦେଖିଥିଲି। ସେମାନଙ୍କ ଅଭିଯୋଗ ହେଉଛି ଯେ ଏହି ଖଣି ସେମାନଙ୍କର ଜଳ, ଜଙ୍ଗଲ ଓ ଜୀବିକାକୁ ନଷ୍ଟ କରିଦେବ। ଆଚ୍ଛା। ତେଣୁ ପ୍ରଶ୍ନ ଉଠୁଛି, ଯାହା ଉପରେ ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର, ଗୋଟିଏ ରାଜ୍ୟ ନିଜର ବୃହତ୍ ଶିଳ୍ପ ବିକାଶ ଆଉ ନିଜର ଆଦିବାସୀ ସମ୍ପ୍ରଦାୟର ଅଧିକାର ଓ ପରିବେଶର ସୁରକ୍ଷା, ଏ ଦୁଇଟି ଭିତରେ କିପରି ସନ୍ତୁଳନ ରକ୍ଷା କରିପାରିବ? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିକାଶର ମୂଲ୍ୟ କିଏ ଦେବ? ଏହାର ଉତ୍ତର ହିଁ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବ।